ବହୁ ଚର୍ଚ୍ଚିତ ରୟାଗଡ଼ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ଶିକ୍ଷକ ନେତ୍ରାନନ୍ଦ ଦଣ୍ଡସେନାର ଆଜି ସକାଳେ ମୃତ୍ୟୁ ହୋଇଯାଇଛି। କୋରାପୁଟ ମଣ୍ଡଳ କାରାଗାରର ଜେଲରଙ୍କ ସୂଚନା ଅନୁସାରେ, ଦୋଷୀ ନେତ୍ରାନନ୍ଦ ଗତକାଲି ରାତିରେ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୂଚନାଯୋଗ୍ୟ ଯେ, 2013 ଅକ୍ଟୋବର 27 ତାରିଖ ରୟାଗଡ଼ ଜିଲ୍ଲାର ଟିକିରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଇତିଶ୍ରୀ ନିଆଁରେ ପୋଡ଼ି ହେବା ପରେ ତାଙ୍କୁ ବିଶାଖାପାଟଣା ସେଭେନ୍ଥ ହିଲ୍ସ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସେ ଚିକିତ୍ସିତ ହେଉଥିବା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। 2013 ମସିହା ନଭେମ୍ବର 1 ତାରିଖରେ ଇତିଶ୍ରୀ ପ୍ରଧାନଙ୍କର ମୃତ୍ୟୁ ଘଟିଥିଲା। ଅଭିଯୋଗ ଅନୁସାରେ, ଇତିଶ୍ରୀଙ୍କୁ କର୍ମକ୍ଷେତ୍ରରେ ନେତ୍ରାନନ୍ଦ ଦଣ୍ଡସେନା ଯୌନ ନିର୍ଯାତନା ଦେଇଥିଲେ। ଏ ସଂକ୍ରାନ୍ତରେ ଉଚ୍ଚ କର୍ତ୍ତୃପକ୍ଷ, ଏପରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେ ଲିଖିତ ଅଭିଯୋଗ କରିଥିଲେ। ହେଲେ ସମସ୍ତ କିଛି ଚେଷ୍ଟା ମୂଲ୍ୟହୀନ ହୋଇପଡ଼ିଥିଲା ଦଣ୍ଡସେନାଙ୍କ ଚକ୍ରାନ୍ତ ପାଖରେ। ହେଲେ ସମସ୍ତ କିଛି ଚେଷ୍ଟା ମୂଲ୍ୟହୀନ ହୋଇପଡ଼ିଥିଲା ଦଣ୍ଡସେନାଙ୍କ ଚକ୍ରାନ୍ତ ପାଖରେ। ଶେଷରେ ଯୋଜନାବଦ୍ଧ ଭାବରେ ଇତିଶ୍ରୀଙ୍କୁ ନିଆଁ ଲଗାଇ ହତ୍ୟା କରିବାକୁ ଉଦ୍ୟମ ହୋଇଥିଲା। 2016 ଏପ୍ରିଲ 26 ତାରିଖରେ ରୟାଗଡ଼ ଜିଲ୍ଲା ସେସନ୍ସ କୋର୍ଟ ନେତ୍ରାନନ୍ଦ ଦଣ୍ଡସେନାକୁ ଶିକ୍ଷୟିତ୍ରୀ ଇତିଶ୍ରୀ ମୃତ୍ୟୁ ମାମଲାରେ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଦଣ୍ଡିତ କରିଥିଲେ। ଏହା ପରଠାରୁ ସେ କୋରାପୁଟ ମଣ୍ଡଳ କାରାଗାର ରହି ଆସୁଥିଲେ।